ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶକ୍ରମେ ରାଜ୍ୟର ଅନେକ ଜଗନ୍ନାଥ ମନ୍ଦିର ସାମ୍ନାରେ ଦିନକ ଲାଗି ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଛି। ତେଣୁ କେନ୍ଦୁଝରଗଡ଼ର ଶ୍ରୀ ବଳଦେବ ଜୀଉ ମନ୍ଦିର ସାମ୍ନାରେ ଏହି ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୋହନ ଚରଣ ପରିଡ଼ାଙ୍କ ନେତୃତ୍ୱରେ ଯୁବଛାତ୍ର ଓ ମହିଳା କଂଗ୍ରେସ କର୍ମୀମାନେ ମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଦାବି ଥିଲା ରାଜ୍ୟ ସରକାର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ରତ୍ନ ଭଣ୍ଡାର ଚାବି ଖୋଲନ୍ତୁ। ଏବେ ଏହି ରତ୍ନ ଭଣ୍ଡାର ଘରେ ପ୍ରଭୁଙ୍କ ଅଳଙ୍କାର ଗାଏବ ହୋଇଥିବା ସନ୍ଦେହ ହେଉଛି। କରୋନା କଟକଣା କହି ସିଂହଦ୍ୱାର ଛାଡ଼ି ବାକି ତିନି ଦ୍ୱାର ଆଜି ଯାଏଁ ଶ୍ରୀମନ୍ଦିରରେ ବନ୍ଦ ଅଛି, ଯାହାଦ୍ୱାରା ଭକ୍ତ ଓ ସେବକ ବହୁତ ହଇରାଣ ହେଉଛନ୍ତି। ଏସବୁ ଦ୍ୱାରକୁ ତୁରନ୍ତ ଖୋଲିବାକୁ କଂଗ୍ରେସ ଦାବି କରିଛି। ଭଣ୍ଡାର ଘର ମରାମତି ନହେଲେ ଭାଙ୍ଗିଯିବ, ତେଣୁ ପ୍ରଶାସନ ଏହାର ମରାମତି କରୁ। ପୁଣି ଶ୍ରୀଜଗନ୍ନାଥଙ୍କର ମୂଲ୍ୟବାନ ଅମୃତମଣ ହିଁ ଜମି ତୁରନ୍ତ ବେଦାନ୍ତ ନିକଟରୁ ଫେରାଇ ଆଣିବାକୁ କଂଗ୍ରେସ ରହିଛି। ତେବେ ରାଜ୍ୟ ସରକାରଙ୍କୁ ଏହିସବୁ ଦାବି ଉପରେ ସଚେତନ କରିବାକୁ ଏହି ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ରାଜନଗର, ପାଟଣା, ଆନନ୍ଦପୁର, ହାଟଡିହି ଆଦି ଅନେକ ସ୍ଥାନରେ ଏହି ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। କେନ୍ଦୁଝର ସହରରେ ସେଥିଲାଗି ବିଶେଷ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଯୁବଛାତ୍ରମାନେ ଖୋଳ ତାଳ ଧରି ସଂକୀର୍ତ୍ତନ କରି ମନ୍ଦିର ଭିତରେ ଦିଅଁ ଦର୍ଶନ କରି ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ା, ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା କଂଗ୍ରେସ ଉପସଭାପତି ବସନ୍ତ ଦାସ, ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜ, ମହିଳା କଂଗ୍ରେସ ରାଜ୍ୟ ଉପସଭାନେତ୍ରୀ ସଙ୍ଗୀତା ସିଂ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରବୀଣା ଦଣ୍ଡପାଠ, କଂଗ୍ରେସ ଓବିସି ସେଲ୍ ସଭାପତି ଯଦୁମଣି ବାରିକ, ପିସିସି ସଦସ୍ୟ ଲଳିତ ମୋହନ ନାୟକ, ପାୟଧର ବେହେରା, ମନୋରଞ୍ଜନ ମିଶ୍ର ଆଦି ଯୋଗ ଦେଇଥିଲେ। ଆପଣଙ୍କ ପରିଚୟଟା କ'ଣ କହିଲେ? ସଂଗ୍ରାମ ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ। ଆଜି ଏଇ ବଳଦେବଜୀ ମନ୍ଦିର ସାମ୍ନାରେ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ ଆପଣଙ୍କର ମତାମତ ଟିକେ ରଖିବେ। ଆମର ସାରା ଓଡ଼ିଶାରେ ସବୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ହେଉଛି, ଏବଂ ଏଇଥିପାଇଁ ହେଉଛି ଯେ ଆମ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ପାଇଁ ଏବଂ ମନ୍ଦିର ଗୁଡ଼ାର ମରାମତି ଏବଂ ତାର କେମିତି ମଣତି ବିଭିନ୍ନ କାର୍ଯ୍ୟକ୍ରମ ସେଗୁଡ଼ାକ କରିବା ସହିତ ବେଦାନ୍ତ ଜମି ଯେଉଁ ନେଇଛି, ଠାକୁରଙ୍କ ଜମି ନେଇଛି ସେ ଫେରସ୍ତ ପାଇଁ, ଏବଂ ଚାଷୀମାନଙ୍କର ଯେଉଁ ଜମି ନେଇଛି ସେ ପୁରୀ ଅଞ୍ଚଳରେ ତାକୁ ଫେରସ୍ତ ଦାବିରେ ଆମେ ଆଜି ସବୁ ଜାଗାରେ ପ୍ରଦୀପ ପ୍ରଜ୍ୱଳନ କରୁଛୁ ଏବଂ ଠାକୁରଙ୍କ ସାମ୍ନାରେ, ଜଗନ୍ନାଥ ମନ୍ଦିର ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ କରିକିରି ସଂକୀର୍ତ୍ତନ କରୁଛୁ। କେନ୍ଦୁଝର ଜିଲ୍ଲାରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।